ଗୋଟେ କଥା ତୁମକୁ ପଚାରିବି, ମତେ ସତ ସତ କହିବ। ଆଲୋ, ପଚାରୁନୁ, କଣ ପଚାରିବାର ଅଛି? ଭାଇ, କହିଲ, ଶ୍ୱଶୁର ଘରେ ଜ୍ୱାଇଁକୁ ସବୁଠୁ ଅଧିକା ଭଲ ପାଇବା ଆଉ ଚର୍ଚ୍ଚା କାହିଁକି ମିଳିଥାଏ? ଏତିକି ଜାଣିନୁ? କାହିଁକି ନା ଶ୍ୱଶୁର ଘର ଲୋକମାନେ ଭଲ ଭାବରେ ଜାଣନ୍ତି କି ଏ ହିଁ ସେଇ ମହାନ ଲୋକ, ଯିଏକି ଘରର ଘୂର୍ଣ୍ଣି ବାତ୍ୟାକୁ ଠିକ ଭାବେ ସମ୍ଭାଳିବା ଜାଣିଛି। ଶାଳୀ ମ୍ୟାଡାମ, ଟିକେ ଶୁଣିଲ, ତମକୁ ଗୋଟେ କୋଶ୍ଚିନ୍ ପଚାରିବି, ମତେ ତମେ ସତ କହିବ। ପଚାରୁନ ଭାଇ, କଣ ପଚାରିବାର ଅଛି? ନାଇଁ, ତୁ ଖରାପ ଭାବିବୁନି ତ? ହେ ନାଇଁ ମ, ପଚାର, କଣ ପଚାରିବାର ଅଛି? ଆଚ୍ଛା, କହିଲୁ ଦେଖି, ଯଦି ରାତିରେ ସ୍ୱାମୀର ଇଚ୍ଛା ହଉଛି ଆଉ ସ୍ତ୍ରୀର ମୁଡ୍ ନାହିଁ, ତ କଣ କରିବା? ଛି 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 ଛି! ଭାଇ, ତୁମେ ବି ନା ଏତେ ଅଭଦ୍ର ପ୍ରଶ୍ନ କରୁଛ। ଆରେ, ଏଥିରେ ଅଭଦ୍ର ପ୍ରଶ୍ନ କଣ ଅଛି? ମୁଁ ତତେ କେବଳ ଏତିକି ପଚାରୁଛି, ଯଦି ରାତି ସମୟ ହୋଇଥିବ, ସ୍ୱାମୀର ଇଚ୍ଛା ହଉଥିବ ଆଉ ସ୍ତ୍ରୀର ମୁଡ୍ ନଥିବ, ତାହେଲେ ଏତିକି ଜାଣିନୁ ୟାର ଠିକ ଉତ୍ତରଟା କଣ? କଣ କହୁନ ଭାଇ? ଆଲୋ, ତାହେଲେ ସ୍ୱାମୀକୁ ଠିଆ ହୋଇକି ନିଜ ହାତରେ ପାଣି ବୋତଲ ଟେକିକି ପାଣି ପିଇବାକୁ ପଡିବ। ହଇଲୋ, ଏଇ, କଣ ଖାଉଛୁ ସେଠି? ଭାଇ, କହିଦଉଛି, ମୋ ମୁଣ୍ଡ ଗରମ କରନି। ମୁଁ ଖାଇଲା ବେଳେ କାହା ସହିତ ବି କଥା ହୁଏନି। ଆଲୋ ମା, ମୋ କଥାଟା ଟିକେ ଶୁଣୁ। ଜମା ଶୁଣିବିନି। ହଉ, ଏବେ ଖିଆ ସରିଲା, କୁହ କଣ କହିବାର ଥିଲା? ଆଲୋ ଅନ୍ଧୁଣୀ, ମୁଁ କହୁଥିଲି ତୋ ଖାଇବାରେ ଅସରପା ପଡିଥିଲା। ମୋ କଥା ଶୁଣିଲୁନି ସିନା, ଏବେ ନାମ ନେ। ଭାଇ ଶୁଣ, ଆମେ ରାତିରେ କଥା ହବା, ଫୋନ କରିବ ନା? ଆଲୋ ନା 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 ନା, ରାତିରେ ଜମା କରିବନି, ନହେଲେ ତୁ ମରିଯିବୁ। କାହିଁକି? ଆଲୋ, ତୋ ଭଉଣୀ ସବୁବେଳେ କହୁଛି, ରାତିରେ ଯୋଉ ଡାହାଣୀ ସହ କଥା ହଉଛ, ସେ ଦିନେ ମୋ ହାତରେ ମରିବ। ଆଚ୍ଛା ଭାଇ, ତମେ ଗୋଟେ କଥା କୁହ, ବାହାଘର ବେଳେ ମୋ ଭଉଣୀ ବହୁତ କାନ୍ଦୁଥିଲା, କିନ୍ତୁ ତୁମେ ଟିକେ ବି କାହିଁ କାନ୍ଦୁନଥିଲ? କାହିଁକି ନା ମୁଁ ଭଲ ଭାବରେ ଜାଣିଥିଲି, ତୋ ଭଉଣୀ କେବଳ ତମ ଘର ଗେଟ୍ ଯାଇ କାନ୍ଦିବ ଆଉ ମୁଁ ସାରା ଜୀବନ କାନ୍ଦିବି। Oh no! ଭାଇ, ମତେ ପ୍ରମିସ କର, କେବେ ବି କିସ୍ କରିବାକୁ ମତେ ଫୋର୍ସ କରିବନି। ମୋ ଭଉଣୀ ଲୋ, ତୁ ଶୀଘ୍ର ଘରକୁ ପଳା, ଘର ଲୋକମାନେ ତୋ ପାଇଁ ବହୁତ ଟେନସନରେ ଥିବେ। ଆଚ୍ଛା ଭାଇ, ଲଭ୍ କାହାକୁ କୁହନ୍ତି? ଆଲୋ, ତୁ ଏତିକି ଜାଣିନୁ? ଏଲ୍ କୁ ଧରିକି, ଓ କୁ ଚିପିକି, ଭି ଭିତରେ ଭର୍ତ୍ତି କଲେ ଯୋଉ ଇ ର ଜୋରଦାର ଶବ୍ଦ ଆସେ, ତାକୁ ଲଭ୍ କହନ୍ତି।